ଖାଇଗଲା ଚାଷୀର ମେରୁଦଣ୍ଡ। ପହେଲା ମଡ଼ି ଆର୍ ଏବେ ଅଦିନିଆ ବର୍ଷା, ଆର୍ ଇସବୁ ଭିତରେ ପିସି ହେଲା ଚାଷୀ। ଉଜୁଡ଼ି ଗଲା ତାର ସୁନାର ଫସଲ। କୁଚିଣ୍ଡାନେ ଦୁଇ ଦିନ ଲଗାତାର ବର୍ଷା ଚାଷୀଙ୍କର ଜୀବନରେ ଦୁଃଖ ଭରି ଦେଇଛେ। ପହେଲା ବର୍ଷାର ଅଭାବ ଲାଗି ଢିପ କିସମ ଜମିର ଧାନ ମରିଯାଇଥିବାର ବେଲ୍କେ ବାହାଲ କିସମ ଜମିନେ ଥିବାର ଧାନ ବର୍ଷା ଲାଗି ଖରାପ ହେଇଯାଇଛେ। ଚାଷୀ ଧାନ କାଟିକି ରଖିଥିବାର ବେଲ୍କେ ବର୍ଷା ଲାଗି ସେ ସବୁ ଏବେ ପାଣିରେ ଭାସୁଛେ। ବଛରକର ଅମଲର ଏନ୍ତା ଅବସ୍ଥା ଦେଖିକିନା ଚାଷୀ ଆଛିନ୍ କାଣା କରବା ସେ ଚିନ୍ତା ନେ। କୁଚିଣ୍ଡା ଉପଖଣ୍ଡର ପ୍ରାୟ ସବୁ ଅଞ୍ଚଳରେ ଚାଷୀ କ୍ଷତିଗ୍ରସ୍ତ ସହିଥିବାର ବେଲ୍କେ ଏବେକା ସରକାରୀ ସହାୟତାକେ ଅଟକିଛନ୍ ଚାଷୀମାନେ। ସିଆଡ଼େ ଏ ବାବଦନେ ପଚରାଲେ କ୍ଷୟକ୍ଷତିର ଆକଲନ ହେବା ଆର୍ ଚାଷୀଙ୍କୁ ତାଙ୍କର ସହାୟତା ଦିଆଯିବା ବୋଲି କହିଛନ୍ କୁଚିଣ୍ଡା ଜିଲ୍ଲା କୃଷି ଅଧିକାରୀ। ଆଜ୍ଞା, ଆମର ଧାନ 3 ଏକର ଚାଷ କରସୁଁ। ସେ 3 ଏକର ନୁ 2 ଏକର ପୁରା ମରିଗଲା। ଚାଷ କରୁଥିଲୁ ଯେ ଏକଡ଼େ ବଚିଥିଲା ଯେ ପାଣିଥି ଆଧେ ଝଡ଼ି ବର୍ଷାତି ଆମର ଇଏ ହେଇଗଲା। ବେଲେ ଉଠେଇ ଉଠେଇକିରି ଉଠଉଛୁଁ, ଆଉ କାଁ କରମୁ, ଆମର ପରିବାର କେନ୍ତା ଚଲାମୁ, ଇଥି ତ ଚାଷ ଟିକେ କରୁଥିଲୁ। ବେଲେ ଆମର କାଣା କରମୁ ଆଉ ଆଜ୍ଞା, ଇଥି ଆଉ କାଣା ଖାଇମୁ ପିଇମୁ, ଆମେ ତ ଋଣ କରିଥିଲୁ, କେନ୍ତା ସୁଝମୁ ଆଜ୍ଞାକୁ। ହେନ୍ତି ତ ଆଜ୍ଞା, ଯାହା ଜମି ପଡ଼ିଆ ଥିଲା ପଡ଼ିଆ ଥିଲା, ଆଉ କିଛି ପଡ଼ିଆ ଥିଲା ସେଟା ବି ବହୁତ ଡିଜେଲ କିରୋସିନି ପାଇପ୍ ପାୱାର ଟିଲର ମାଧ୍ୟମରେ ପାଣି ମୋଡ଼ିକିରି ବି ଚାଷ କରିଥିଲୁ, କିଛି କିଛି ଚାଷ ବଞ୍ଚିଥିଲୁ। ସେ କିଛି ବଞ୍ଚିଥିଲୁଟା ଆଜ୍ଞା ବର୍ଷାରେ ସବୁ କ୍ଷତି ହେଇଗଲା। ତ ଏଖେନ୍ ଆମେ କାଁ କର୍ମୁ, କେନ୍ତା କର୍ମୁ, କେନ୍ତା ଚଲ୍ମୁ ଗୋଟେ ବରଷ, ସେଟା ଆମେ ଆଜ୍ଞା ଚିନ୍ତାରେ ଅଛୁ। ଯେହେତୁ ଧାନଟା ଗଜା ଦେଇଦେଲା, ନା ଧାନଟା ଆମେ ଖାଇପାରୁ, ନା ଏଇଟା ମାର୍କେଟ୍କେ ନେଲେ ବି ଆଜ୍ଞା କଟନୀ ଚଟନୀତେ ବି ଆମେ ସେ ଶିକାରେମୁ, ତ କେନ୍ତା କର୍ମୁ ଆଜ୍ଞା। ପହରଦିନ ଗତକାଲି ଆମେ କିଛି ବର୍ଷା ଲଗାଣ ବର୍ଷା ଅନୁଭବ କରାଯାଇଛି। ଆମର ଆଗରୁ ଜମି ବହୁତ ଶୁଖିଲା ଥିଲା, ତେଣୁ ପ୍ରାୟତଃ କ୍ଷୟକ୍ଷତି ପରିମାଣ କମ୍ ଅଛି। ତେବେ ଲୋଲ୍ୟାଣ୍ଡରେ ଯେଉଁଠି ଆମର ପେଟା ପଡ଼ି ରହିଥିଲା ସେ ଜାଗାରେ କିଛିଟା କ୍ଷୟକ୍ଷତି ହୋଇଥିବ ବୋଲି ଅନୁମାନ କରାଯାଏ। ତେବେ ସେଥିପାଇଁ ଆମର ଆକଳନ ପ୍ରୋସେସ୍ ଚାଲୁ ରହିଛି, ଆଉ ଆକଳନ ପରେ ଆମେ ସଠିକ୍ କ୍ଷୟକ୍ଷତିର ପରିମାଣ ଆମେ ଦେଇପାରିବୁ। ସିଆଡ଼େ ସମ୍ବଲପୁର ରେଙ୍ଗାଲି ଅଞ୍ଚଳରେ ବି ସମାନ ଅବସ୍ଥା। ଅଦିନିଆ ବର୍ଷା ଲାଗି ଫସଲ ନଷ୍ଟ ହୋଇଯାଇଛି। ଶହ ଶହ ଏକର ଧାନ ଫସଲରେ ଜମି ରହିଛେ ବର୍ଷା ପାଇଁ। ଇ ବଛର ଭଲ ଚାଷ ହେବା ବୋଲି ଆଶା ରଖିଥିଲା ଚାଷୀ, ହେଲେ ଅଦିନିଆ ବର୍ଷା ଚାଷୀମାନେ ଥିବାର ସବୁ ସ୍ୱପ୍ନକେ ଭାଙ୍ଗିକିନା ଚୁରମାର କରିଛେ। ସିଆଡ଼େ ବିଭାଗୀୟ ଅଧିକାରୀଙ୍କର ପାଖେ ଖବର ଥାଇକିନା ବି କିଛି ଘୋଷଣା ନାଇଁ କରୁଥିବାର ଅଭିଯୋଗ କରିଛନ୍ ଚାଷୀମାନେ। ସରକାର ଯଦି ଏ ଉପରେ ଧ୍ୟାନ ନାଇଁ ଦିଅନ୍ତ, ଆଇବା ଦିନେ ବିଷ ପିଇକିନା ଆତ୍ମହତ୍ୟା କର୍ମୁ ବୋଲିକିନା ଚେତାବନୀ ଦେଇଛନ୍। ଯେନ୍ କରିଥିଲୁ ସବୁ ମରଲା, ଆଉ ଯେନ୍ ଟିକେ ଟିକେ ପାନ୍ କାନ୍ ଦେଇକିରି ବି ବଚାଲୁ, ସେଟା ବି ଏଖେନ୍ ବର୍ଷା ଏନ୍ତା ଦାଉ ସାଜିଲା ଯେ ସେଟା ଆମେ ଆଉ ଦାହି ବି ନେଇ ପାର୍ବାର୍, କି ଘରକେ ନେଇକିରି କିଛି ବି କରିନି ପାର୍ବାର୍। ସବୁ ଶୁଇକିରି ଧାନ କୁହିକିରି ଗଜା ହେବାର ଉପରେ ହେଲାନ, ଆଉ ସେଟା ଦାଇମୁ ହେଲେ କେନ୍ତା। ଆମେ ଲୋନ୍ ଆଜ୍ଞା 1.5 ଲକ୍ଷ କରିଥିଲି, ସେଟା ଚିନ୍ତା ମାରିଲାନ ଆମକେ କେନ୍ତା ସୁଝମୁ କାଣା କର୍ମୁ। ଏତାର 2 ମାସ ଆଗରୁ ବି ଆମେ ଲୟଡ଼ା ଆରଇଙ୍କ ଜରିଆନେ ସରକାରକେ ଦାବି ପତ୍ର ବି ଦେଇଥିଲୁ, 2 ମାସ ହେଇଗଲାନ, ସେଥିରେ ବି ସରକାର ଏଖେନ୍ ଯାଏ କିଛି ଆମକେ ନୁହେଁ କହନ୍, କ୍ଷତିପୂରଣ ଦେବାର ବାବଦ ନେଇକିରି ଆମେ ଆରଇଙ୍କର ଜରିଆରେ ସରକାରକେ ଦାବି ପତ୍ର ବି ଦେଇଛୁ, 2 ମାସ ହେଇଗଲାନ, କେହି କିଛି ଏଖେନ୍ ଯାଏ ନୁହେଁ କହନ୍। ଏଇଟା ତ ସବୁ ହେଇଯାଇଛି ଆଜ୍ଞା, କାଁ କର୍ମା ଏଇଟା କହୁନ୍, ଏଇଟା ତ ମହା ମୁସ୍କିଲଟେ ହେଲା। ଏଇଟା ଚାଷୀ କୁଲ୍କେ ଏଇଟା ଗୋଟେ ବଡ଼ ବିପଦରେ ପଡ଼ିଗଲା, ସବୁ ଧାର ଉଧାର କରିକି ଆଣିଛୁ, ଏଇଟା ସୁଝମୁ, ଏଇଟା ତ ନେଲେ ବି ଏଇଟା ମାର୍କେଟ୍ ରଖନ୍ ନାହିଁ, ବହୁତ ଅସୁବିଧା ପାଇମୁ ଆମେ। ହଁ, ମଡ଼ି ହେଇଥିଲା, ଏଇଟା ସବୁ ଦିଆଦି କଲୁ ପାନ୍ ତାର ମାନେ ପମ୍ପ ଦ୍ୱାରା। ହଁ, ବୋଲେ ଏଇଟା ଫେର୍ ଗୋଟେ ବଡ଼ ମଡ଼ିଟେ ହେଇଗଲା, ଏଇଟା ଗଜା ମଡ଼ି। ଚାଷୀଙ୍କର ପିଛା ନାଇଁ ଛାଡ଼ବାର ଦୁଃଖ, କେତେବେଳେ ରୋଗ ପୋକ ତ କେତେବେଳେ ବୟଡ଼ ଆର ଅଦିନିଆ ବର୍ଷା। ସରକାର ଚାଷୀଙ୍କ ଲାଗି ବହୁତ ଚିନ୍ତା କରୁଥିବାର ଭାଷଣ ଦେଉଥିବାର ବେଲ୍କେ ପ୍ରଶାସନିକ ଅଧିକାରୀମାନେ କ୍ଷୟକ୍ଷତିର ହିସାବ ଚାଲିଛେ କହିକିନା କାମ ସାରି ଦେଉଛନ୍। ସମ୍ବଲପୁର କୁଚିଣ୍ଡାନୁ ସୌମ୍ୟରଞ୍ଜନ ଧଲ ଆର୍ ରେଙ୍ଗାଲିନୁ ହିମାଂଶୁ କୁମାର ଦାସଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।